ନମସ୍କାର, ମୁଁ ତନିଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାଇଟ୍ସ ବାଇ ତନିଷାକୁ। ବର୍ଷା ପାଗରେ ଗରମା ଗରମ ସ୍ନାକ୍ସ ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ। ହେଲେ ସେ ବୋରିଂ ସ୍ନାକ୍ସ ଖାଇ ଖାଇ ଆପଣମାନେ ମଧ୍ୟ ବୋର୍ ହେଇଯାଇଥିବେ। ତେଣୁ ଖାସ୍ ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ନୂଆ ସ୍ନାକ୍ସ ରେସିପି, ଯାହା ନା ପନିର ଷ୍ଟଫ୍ଡ ଭେଜିଟେବଲ୍ ଚପ୍, ଯେଉଁଟାକି ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କିଛି ସିଝା ଆଳୁକୁ ନେବା, ସେଥିରେ ସ୍ୱାଦ ମୁତାବକ ଲୁଣକୁ ଦେବା। ଆଳୁକୁ ଭଲରେ ସ୍ମାଶ୍ କରିବା। ହାତ ସାହାଯ୍ୟରେ କରିପାରିବେ, ନାଇଁ ତ ସ୍ମାସରର ୟୁଜ୍ ବି ଆପଣ କରିପାରିବେ। ଆଳୁକୁ ଭଲରେ ସ୍ମାଶ୍ କରିସାରିବା ପରେ କଡ଼େଇରେ କିଛି ତେଲ ଦେଇ ସେଥିରେ କିଛି ଜିରାକୁ ଦେବା। ଜିରା ଭଲରେ ଫୁଟି ସାରିବା ପରେ ସେଥିରେ ଚପ୍ଡ ପିଆଜ ଏବଂ କଞ୍ଚା ଲଙ୍କାକୁ ଦେଇ ପିଆଜକୁ ଟିକେ ଭାଜିବା। ପିଆଜ ଟିକେ ଭାଜି ହେଇସାରିବା ପରେ ସେଥିରେ ଅଦା ରସୁଣ ଛେଚାକୁ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ବଦଳରେ ଅଦା ରସୁଣ ଛେଚାକୁ ହିଁ ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଆସିଥାଏ ଏହା ଦ୍ୱାରା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିବା ପରେ ସେଥିରେ ପୂର୍ବରୁ କଟା ହୋଇ ରଖାଯାଇଥିବା ଗାଜର ବିଟ୍କୁ ଆଡ଼୍ କରିବା। ଗାଜର ବିଟ୍ ସିଝିବା ପାଇଁ ସେଥିରେ ସ୍ଲାଇଟ୍ ଲୁଣ ଆଡ଼୍ କରିବା, କାରଣ ଆମେ ପୂର୍ବରୁ ଆଳୁରେ ଲୁଣ ଦେଇଛେ। ଏହାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ କମ୍ ବେଶୀ କରିପାରିବେ, ଏବଂ କିଛି ମିଟ୍ ମସଲା। ମୁଁ ବହୁତ କମ୍ ମସଲାକୁ ୟୁଜ୍ କରିଛି। ଏବେ ମସଲାକୁ ଭଲରେ ମିକ୍ସ କରିବା। ତାପରେ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିବା ଫ୍ରାଏଡ଼୍ ପନିରକୁ ଆଡ଼୍ କରିବା। ପନିର ସହ ମସଲାକୁ ଭଲରେ ମିକ୍ସ କରିବା। ମିକ୍ସ ହୋଇସାରିବା ପରେ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିବା ସ୍ମାସ୍ଡ ଆଳୁକୁ ମସଲାରେ ଆଡ଼୍ କରିବା ଏବଂ ଆଳୁ ସହ ମସଲାକୁ ବହୁତ ଭଲରେ ମିକ୍ସ କରିବା। ଆଳୁ ମସଲା ଭଲରେ ମିକ୍ସ ହୋଇସାରିବା ପରେ ସେଥିରେ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିବା ଭଜା ବାଦାମକୁ ଆଡ଼୍ କରିବା। ବାଦାମ ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଭେଜିଟେବୁଲ୍ ଚପ୍ର। ତେବେ ଏହାକୁ ନିଶ୍ଚିତ ଆଡ଼୍ କରନ୍ତୁ। ଏହାପରେ ଧନିଆ ପତ୍ର ଆପଣ ଆଡ଼୍ କରିବେ। ମୋ ପାଖରେ ଧନିଆ ପତ୍ର ନଥିଲା। ଏବେ ଦେଖନ୍ତୁ, ଆମର ଆଳୁ ପ୍ରସ୍ତୁତ ହୋଇଗଲା। ଏବେ ଆଳୁକୁ ଗୋଟେ ବାଇଣ୍ଡ ଦେବା ପାଇଁ ଆମେ ଏଥିରେ କିଛି ବ୍ରେଡ୍ କ୍ରମ୍ସକୁ ଆଡ଼୍ କରିବା। ବ୍ରେଡ୍ କ୍ରମ୍ସ ବନେଇବା ବହୁତ ଇଜି। ବାସ୍, ବ୍ରେଡ଼୍କୁ ଆପଣ ଗ୍ରାଇଣ୍ଡ କରିଦେବେ, ତେବେ ବ୍ରେଡ୍ କ୍ରମ୍ସ ବନିଯିବ। ଏବେ ଆଳୁରେ ବ୍ରେଡ୍ କ୍ରମ୍ସକୁ ଭଲରେ ମିକ୍ସ କରିବା। ଏହା ଆଳୁକୁ ବହୁତ ଭଲ ବାଇଣ୍ଡ ଦେଇଥାଏ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆଳୁ। ଏବେ ଆମେ ଗୋଟେ ସ୍ଲରି ପ୍ରସ୍ତୁତ କରିବା, ଯେଉଁଥିରେ କି 2 ବଡ଼ ସ୍ପୁନ୍ ମଇଦା, 1 ବଡ଼ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏବଂ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲରେ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ସେଥିରେ ଲମ୍ପସ୍ ପଡ଼ିଯିବ। ଦେଖନ୍ତୁ, ସ୍ଲରି ଆମର ପ୍ରସ୍ତୁତ ହୋଇଗଲା। ମୋତେ ଏଥିରେ ଟୋଟାଲ ଛୋଟ ଗ୍ଲାସରେ ଦେଢ଼ ଗ୍ଲାସ ପାଣି ଲାଗିଲା ସ୍ଲରି ପାଇଁ। ତ ସ୍ଲରିରେ ଟିକେ ଲୁଣ ଦେବେ। ଲୁଣ ଦେଇ ସ୍ଲରିକୁ ଭଲରେ ମିକ୍ସ କରିବେ। ସ୍ଲରିର କନସିଷ୍ଟେନ୍ସି ବେଶୀ ପତଳା, ବେଶୀ ମୋଟା ରଖିବାନି, ଏମିତି ରଖିବେ। ଏବେ ଆମେ ସେପ୍ ଦେବା ଭେଜିଟେବୁଲ୍ ଚପ୍ ପାଇଁ। ଆପଣ ଆପଣଙ୍କ ଇଚ୍ଛା ମୁତାବକ ସେପ୍ ମଧ୍ୟ ଦେଇପାରିବେ। ମୁଁ ଏମିତି ସେପ୍ ଦେଇଛି। ଗୋଟେ ପରେ ଗୋଟେ ଏମିତି ସେପ୍ ଦେଇ ପ୍ରସ୍ତୁତ କରିବା। ସ୍ଲରିରେ ଡିପ୍ କରିବା ପାଇଁ ଏବେ ଆଳୁର ସେପ୍ ରେଡ଼ି। ଏବେ ଗୋଟେ ପରେ ଗୋଟେ ଆଳୁର ସେପ୍କୁ ସ୍ଲରିରେ ଡିପ୍ କରି ତାକୁ ବ୍ରେଡ୍ କ୍ରମ୍ସରେ ଭଲସେ କୋଟ୍ କରିବା। ଭଲରେ କୋଟ୍ କରିବେ, ନହେଲେ କ୍ରିସ୍ପି ହେବ ନାହିଁ। ଦେଖନ୍ତୁ, ଏମିତି ଭଲରେ କୋଟ୍ କରିବେ। ଏମିତି ଗୋଟେ ପରେ ଗୋଟେ ଆପଣ ସ୍ଲରିରେ ଡିପ୍ କରିକି ବ୍ରେଡ୍ କ୍ରମ୍ସରେ କୋଟ୍ କରିବେ। ତେବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କୋଟେଡ୍ ଆଳୁ। ଏବେ କଡ଼େଇରେ କିଛି ତେଲକୁ ଦେବା। ତେଲ ଭଲରେ ଗରମ ହୋଇସାରିବା ପରେ ସେଥିରେ ଗୋଟେ ପରେ ଗୋଟେ କୋଟେଡ୍ ଆଳୁକୁ ଦେବା। ଏବେ ଚପ୍ ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିବା ପରେ ତାକୁ ପଲଟେଇବା। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ଏବେ ଏହାକୁ ଭଲରେ ଛାଣି ଟିସ୍ୟୁ ପେପରରେ ରଖିବା, ତାକି ତେଲ ଟିସ୍ୟୁ ପେପରରେ ଅବଜର୍ବ କରିଯିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ପନିର ଷ୍ଟଫ୍ଡ ଭେଜିଟେବୁଲ୍ ଚପ୍। ଏହାକୁ ଆପଣ ଟମାଟୋ ସସ୍, ଚିଲି ସସ୍ ଏବଂ ମାୟୋନିଜ୍ ସହ ମଧ୍ୟ ସର୍ଭ କରିପାରିବେ। ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.